Hello everyone, welcome back to my another mini vlog. ଦେଖନ୍ତୁ, ଆଜି କେତେ ବଢ଼ିଆ ମେଘୁଆ ପାଗ ଅଛି, କାହିଁକି ନା ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଗାଧୁଆ ପିଧୁଆ ସାରି ମୁଁ ଆସିକି ମୋ ପ୍ରଭୁଙ୍କର ଟିକେ ସେବା କରିଦେଇଥିଲି। ଆଜି ଯେହେତୁ ବର୍ଷା ଉଠେଇଥିଲା, ସେଥିପାଇଁ ତରବରିକି ଯେତିକି ଫୁଲ ପାଇଥିଲି ନେଇ ଆସିଥିଲି। ଆପଣମାନେ କେମିତି ସ୍ନାନ ପୂର୍ଣ୍ଣିମା ପାଳନ କରିଛନ୍ତି, ନିହାତି ଭାବେ କମେଣ୍ଟ କରିବେ। ତାପରେ ଭଗବାନଙ୍କ ପାଖରେ ଚଢ଼େଇଥିବା ପ୍ରସାଦକୁ ଆଣି ମୁଁ ବି ଟିକେ ପାଇନେଇଥିଲି। ବାହାରକୁ ଆସିଲା ବେଳକୁ ଖରା ଟିକେ ହେଇଯାଇଥିଲା। ତାପରେ ମୋ ଝିଅକୁ ଟିକେ ମୁଁ ଗାଧେଇକିରି ନେଇ ଆସିଥିଲି। ସିଏ ବି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଦେଇଥିଲା, "ପ୍ରଭୁ, ମୋ ଛୁଆକୁ ସବୁବେଳେ ଭଲରେ ରଖ।" ସିଏ ବି କ୍ୟାମେରାକୁ ଅନଉଥିଲା, ହାତରେ ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କ ସାଙ୍ଗରେ କଥା ହେଉଛି। ତାପରେ କ'ଣ ଏମିତି ହଠାତ୍ ହେଲା, କଳାହାଣ୍ଡିଆ ମେଘ ଚାଲି ଆସିଲା। ମୁଁ କାର୍ଟୁନ୍ ଭଳିଆ ଦୌଡ଼ି ଦୌଡ଼ି ସବୁ ନେଇ ଆସିଲି କପଡ଼ା ପତ୍ର। ତାପରେ ଏଠି ମୁଁ ରୋଷେଇ କରିଥିଲି ଅରୁଆ ଭାତ, ବିନା ପିଆଜ ରସୁଣ ଡାଲମା, କ୍ଷୀରି। ଆଉ କିଛି କରିପାରିନଥିଲି, ସେଥିପାଇଁ ଗୋଟେ କାକୁଡ଼ି କାଟିକିନା ଖାଇ ଦେଇଥିଲୁ। ତାପରେ ବାପ ଛୁଆ ଖେଳୁଥିଲେ। ମୁଁ କହିଲି, ଦେଖିବା ଛୁଆ କାହା ହାତ ଧରିବ। ଦେଖିଲା ବେଳକୁ ଛୁଆ ବାପ ହାତ ଧରିଲା। ରହୁଛି, ନମସ୍କାର। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀ